लगने ममना बुझना मने जगी तुम्हारी बसना आशा मते एका एका भल लगेना लगने ममना बुझना मने जगी तुम्हारी बसना संपर्क सहरर संपर्क बदलुला घर बदलुला सहर बदलुला घर बदलुला सहर चाकरी बदली सांगे सांगे भल लगुला किसी नुआ सहर किसी नुआ घर चाकरी बदली सांगे सांगे भल लगुला किसी नुआ सहर किसी नुआ घर रुटीन बंधा जीवन में पुणा सहर चली जाऊला पचधाड़ी को स्मृति पटे रुटीन बंधा जीवन में पुणा सहर चली जाऊला पचधाड़ी को स्मृति पटे सहर सांगे बदलुला संपर्क किसी नुआ संपर्क जोड़ी होगले किसी संपर्क छाड़ी होगले सहर सांगे बदलुला संपर्क किसी नुआ संपर्क जोड़ी होगले किसी संपर्क छाड़ी होगले आउ किसी दुर्बल होगले तथापि गढ़ी चलता जीवन आगू तांगे सहर और संपर्क भी तथापि गढ़ी चलता जीवन आगू तांगे सहर और संपर्क भी भूली हो नाला किसी सहर को भूली हो नाला किसी संपर्क को भूली हो नाला किसी सहर को भूली हो नाला किसी संपर्क को खाली जहाँ समय सांगे बदली किसी सहर रंग बदली किसी संपर्क रंग खाली जहाँ समय सांगे बदली किसी सहर रंग बदली किसी संपर्क रंग पक्ष को फेरी चाहला बेले दिशुला किसी सहर और किसी संपर्क खाली जहाँ दुआ दुआ पछकू फेरी चाहला बेले दिशुला किसी सहर और किसी संपर्क खाली जहाँ धुआं धुआ कवितार ना है बो आज आसी बो आज आसी दीपहर छाई निदरे बोध हुए बुझा दुख सुख मोर बो आज आसी दीपहर छाई निदरे बोध हुए बुझा दुख सुख मोर एमती भी आज प्रथम थर नुहे से आसूला प्राय एमती भी आज प्रथम थर नुहे से आसूला प्राय के डह डह खरा बेले देखा छत्ता नहीं डह डह खराब देखा छत्ता नहीं पुणे आषाढ़ बर्षा देखा रास्त भिजी जाइना आसमास हाड़भंगा शीतर देखा देहर चादर ढांकी कि ना सका माणवसा गुरुवार देखा दुआरे झोटी पड़ी कि ना आषभंगा हाड़भंगा शीतर देखा देहर चादर ढांकी कि ना सका माणवसा गुरुवार देखा दुआरे झोटी पड़ी कि ना एमती भी से आसूला सब पुण्य पर्व जहाँ नीति नियम पिठापणा शिखाई मु करुची कि ना एमती भी से आसूला सब पुण्य पर्व जहाँ नीति नियम पिठापणा शिखाई मु करुची कि ना से भी छाई हो जा मो छाई पर लाखी रही मो सांगे सांगे से भी छाई हो जा मो छाई पर लाखी रही मो सांगे सांगे अकाले सकाले पचारि दे भल मंद अकाल सका पचारि दे भल मंद कि पाख छाड़ू ना तेज आज कहीं अबेल आसी तेज आज कहीं अबेल आसी सात सिंधु तेर नई डे कौन मोर कलम शब्द भरी दे कविता टीए बही नमस्कार आपंकर प्रिय होस्टर श्रेणी कुमार से न्यूज लक्ष्मी सेवेन नमस्ते ओडिशा को आपको स्वागत करो पाखे जीव अच्छा कही माँ को सब माँ हिसाब से नेबी जन गुरु दुनिया एमती किसी कम ना जैक माँ न करें से पिला शिक्षा दवा क्षेत्र में हो पिला मनीष दवा क्षेत्र में हो अनेक सारा अवदान रही जिते प्रशंसा कले बहुत कम थाए कारण सी आमको भल मनीष हाँ प्रेरणा दे था सेमती भगवान जो मनीष को सृष्टि कर सृष्टि जो मनीष मान अच्छा से राइटर मान को द्वितीय भगवान सहित तुलना कराई भगवान को सृष्टि भगवान जिनस को आग को नापी बा किसी शिक्षा देवाई राइटर मैंने कविता माध्यम आमको शिक्षा दे था कविता माध्यम आगक बढ़ियापी लेखा माध्यम ही प्रेरणा थे मुझे रखी गोटे कविता हो गोटे गल्प हो छोट बा स्टोरी हो से अनेक सारा मेसेज थाए कारण से पढ़ले आम आगको जावा देखिए गोटे जीवन में भल मनीषा जमी कथार अच्छे विद्या तदाप विना विद्या मत धन विद्या ठार बड़ धन न थाए अवश्य कारण ये दुनिया में एमती किसी कम ना जे कि आम न करपर आउ गोटे कथ हूँ मनुष्य तो देन आज अच्छा कल ही पड़े कि लेखा जो भल पाइबा ये सब रही तो मो पाखे जी अच्छा अनेक सुनाम अर्जन करेखिका अच्छा नाम हूँ कविता महांती
ତାଙ୍କ ସହିତ ସାହିତ୍ୟ ବିଷୟରେ ତାଙ୍କ ଜୀବନୀ ବିଷୟରେ କିଛି ପଚାରି ବୁଝିବା ଚାହାନ୍ତେ। ମ୍ୟାଡମ୍ ଆପଣଙ୍କୁ ନମସ୍କାର, ନମସ୍ତେ ଓଡ଼ିଶା ତରଫରୁ। ମ୍ୟାଡମ୍ ଆପଣଙ୍କ ଜୀବନରେ କାହିଁକି ସାହିତ୍ୟକୁ ଆପଣେଇ ନେଲେ ଆପଣ? ସତ୍ୟ କହିବାକୁ ଗଲେ ସାହିତ୍ୟକୁ ମୁଁ ଆପଣେଇନି, ସେଇଟା ସବୁ ଯେମିତି ଶ୍ରୀ ସାଇ ବାବାଙ୍କର ମାନେ ଆଶୀର୍ବାଦ, ଯେଉଁଥିପାଇଁ କି ମୋ କଲମ ଚାଲିଲା, ମୁଁ କିଛି ଲେଖିପାରିଲି। ଆଉ ଲେଖାଟା ମୁଁ ବହୁତ ଡେରିରେ ବି ଆରମ୍ଭ କରିଛି। ସ୍କୁଲରେ ପଢ଼ିଲା ବେଳେ ମୁଁ ସବୁ ଜିନିଷରେ ଭାଗ ନେଉଥିଲି, ଅଲରାଉଣ୍ଡର ଥିଲି, ଚମ୍ପିଅନ୍ ଥିଲି, କିନ୍ତୁ କେବେ ବିଧିବଦ୍ଧ ଭାବରେ ଲେଖିବା, ଏଇ ମାଗାଜିନ୍ରେ ବାହାରିବା ୟା ସମ୍ବାଦପତ୍ରରେ ବାହାରିବା ସେ କଥାଟା ହେଇପାରୁନଥିଲା। ଏଇ ମାନେ ମୋର ଯେମିତି ଲାଷ୍ଟ 7 ବର୍ଷ ହେଲା ମୁଁ ଦିଲ୍ଲୀରେ ଯାଇଥିଲି, ମୁଁ ଚାକିରି କରେ, ମୁଁ ଦିଲ୍ଲୀ ୟୁକୋ ବ୍ୟାଙ୍କରୁ ଏଜିଏମ୍ରେ ରିଟାୟାର୍ କଲି ଏଇ 8 ବର୍ଷ। ସେଇଠୁ ମୁଁ ଡେପୁଟେସନ୍ରେ ପଳେଇଥିଲି ମିନିଷ୍ଟ୍ରି ଅଫ୍ ଫିନାନ୍ସିଆଲ ସର୍ଭିସେସ୍କୁ ଦିଲ୍ଲୀ 2014। ମ୍ୟାଡମ୍ ଆପଣଙ୍କର ତ ବହି ବାହାରିଛି, ତା ବିଷୟରେ କିଛି କୁହନ୍ତୁ। କେମିତି ବହି ଯେତେବେଳେ ଆପଣ ଗୋଟେ ଲେଖା ଲେଖିକି ଏକଜୁଟ୍ କରି ବହି ବାହାରିଲା, କେମିତି ସେତେବେଳେ ସମୟ ଆପଣଙ୍କୁ ଲାଗିଥିଲା? ନାଇଁ ବହି ବାହାରିବାର ସେଇ ସ୍ମୃତି କଥା ମୁଁ କହୁଛି, ମୁଁ ଆକ୍ଚୁଆଲି ଶିରିଡ଼ି ସାଇ ବାବାଙ୍କର କିଛି ଅନୁଭୂତି, ମୋର ପ୍ରଥମ ଲେଖା ହେଉଛି ଶିରିଡ଼ି ସାଇ ବାବାଙ୍କର ଅନୁଭୂତି। ଅନୁଭୂତି ଲେଖିଥିଲି, ମ୍ୟାଗାଜିନ୍ରେ ବାହାରିଥିଲା, ମନ ଭିତରେ ସବୁବେଳେ ଗୋଟେ କଣରେ ଥିଲା କି ମୁଁ ଗୋଟେ ତାର ବହି କରନ୍ତୁ କି। ସେଇଥିପାଇଁ ବୋଧେ ବାବା ରାସ୍ତା ଦେଖେଇଦେଲେ ମୁଁ ଦିଲ୍ଲୀ ପଳେଇଲି ଡେପୁଟେସନ୍ରେ, ଯେଉଁ 2014 ଅନୁଭୂତିର ବହି ଯେତେବେଳେ ଗୋଟେ ଫର୍ମରେ ବହି ରୂପରେ ଆସିଲା, ସେତେବେଳେ ଲାଗେ ଯେମିତି ନିଜର ଛୁଆ, ଯେମିତି ମାନେ ପ୍ରଥମ ପିଲା ଜନ୍ମ ହେଲା ପରେ ଯେମିତି ଗୋଟେ ମଦରହୁଡ଼ର ଯେମିତି ଫିଲିଙ୍ଗ ସେଇ ଟାଇପ୍ର ଆସୁଥିଲା, ଯେ ମୋର ଲେଖା ଗୋଟେ ବହିର ସେପ୍ ମାନେ ସେପ୍ ନେଇଛି, ରୂପ ନେଇଛି। ଯେମିତି ତମେ କହୁଥିଲ କି ଚାଲିଯିବା, ସମସ୍ତେ ତ ଜନ୍ମରେ ଆସିଛି ଚାଲିଯିବା, କିନ୍ତୁ ରହିଯିବ ଯିଏ ଏଇ ଏଇ ଚିହ୍ନ ସବୁ ରହିଯିବ ଆମ, ସେଇ ସେଇଭଳିଆ ଫିଲିଙ୍ଗ ଆସିଥିଲା ସେ ସମୟରେ। ତ ମ୍ୟାଡମ୍ ଆପଣଙ୍କ ଜୀବନରେ ଆଉ କିଛି ଏମିତି ରହିଛି ଆଗକୁ, ଆପଣ ବି ଗୀତ ଗାଆନ୍ତି, ତ କେମିତି କ'ଣ ସବୁ ତା ବିଷୟରେ ସବୁ ଏତେ ସବୁ ଟ୍ୟାଲେଣ୍ଟ ଅଛି କେମିତି? ନାଇଁ ଟ୍ୟାଲେଣ୍ଟ ମାନେ ସ୍କୁଲରୁ ମୁଁ ସବୁଥିରେ ଭାଗ ନେଉଥିଲି, ତାପରେ କଲେଜରେ ବିଜେପି କଲେଜରେ ପଢ଼ୁଥିଲି, କିଛିଟା ନେଇଛି ଛାଡ଼ିଦେଲି, କିନ୍ତୁ ଏମିତି ମୋତେ ଭଲ ଲାଗେ ମାନେ ଗାର୍ଡେନିଂ ହଉ, ଏବେ ତ ମୋର ରିଟାୟାରମେଣ୍ଟ ପରେ ପୁରା କମ୍ପ୍ଲିଟ୍ ମୋର ଯେଉଁ ଘରର ଗାର୍ଡେନିଂ, ଯେକୌଣସି ଜିନିଷରେ ମୁଁ ପଶିଯାଏ, ଇଭିନ୍ ଘର ତିଆରି ହେଲେ ବି ମୁଁ ସେ ଭିତରେ ପୁରା ପଶିଯାଏ, ଯେଉଁ ଜିନିଷ ହେଲେ ମୁଁ ସେଟାକୁ ଏନ୍ଜୟ କରେ ଯେଉଁ କାମ, ତେଣୁ ଗୀତ ବି ସେମିତି ଗୁଣୁଗୁଣି ହେଇ ଗାଏ, କୌଣସି ଟ୍ରେନିଂ ନେଇନି କିଛି ନାହିଁ, ଏମିତି ଗାଏ ଭଲ ଲାଗେ ଆଉ। ଆଜ୍ଞା ବହୁତ ଭଲ କଥା ମ୍ୟାଡମ୍ କହୁଛି। ଆଉ ମ୍ୟାଡମ୍ ଆପଣ ଫ୍ୟାମିଲିରେ ସବୁ କିଏ ଅଛନ୍ତି? ଫ୍ୟାମିଲିରେ ମୋର ହଜବ୍ୟାଣ୍ଡ ଯିଏ ସେ ଆଡଭୋକେଟ ଓଡ଼ିଶା ହାଇକୋର୍ଟର ଏବେ ପ୍ରାକ୍ଟିସ୍ରେ ବି ଅଛନ୍ତି, ବାକି ଦୁଇ ପୁଅ, ବଡ଼ ପୁଅ ହେଉଛି ଡିଫେନ୍ସରେ ଅଛି, ଇଣ୍ଡିଆନ୍ ନେଭିରେ କମାଣ୍ଡର ଅଛି, ବାହା ହେଇଯାଇଛି, ବୋହୂ ବି ଜଣେ ଏଣ୍ଟରପ୍ରେନିୟର, ଆଉ ସାନ ପୁଅ ହେଉଛି କର୍ପୋରେଟ୍ ଲୟର, ଆଉ ସାନ ବୋହୂ ବି ଲୟର, ଦୁଇ ଜଣ ଯାକ ଏଇଠି ଘରେ ଭୁବନେଶ୍ୱରରେ ଅଛନ୍ତି, ସେମାନେ ୱାର୍କ ଫ୍ରମ୍ ହୋମ୍ରେ କାମ କରୁଛନ୍ତି। ଦେଇଥିଲେ ମ୍ୟାଡମ୍ଙ୍କର। ଆଚ୍ଛା ମ୍ୟାଡମ୍ ଆପଣ ତ ଦେଖୁଥିବେ ସେତେବେଳେ ଯେଉଁ ରାଇଟର ଥିଲେ, ବା ଏବେକାର ଯେଉଁ ସବୁ ନୂଆ ନୂଆ ରାଇଟର ସବୁ ସାମ୍ନାକୁ ଆସିଲଣି, ତ ତାଙ୍କ ଲେଖା ଭିତରେ କିଛି ସମାଞ୍ଜସ୍ୟ ରହିଛି ନା ଆପଣଙ୍କ ମତରେ, ଆଉ କିଛି ପରିବର୍ତ୍ତନ ହବା ଦରକାର ଅଛି ଲେଖାରେ ପରିବର୍ତ୍ତନ? ସେଇଟା ତ ଲେଖା ମୋ ହିସାବରେ ମୋର ପର୍ସନାଲ ଓପିନିଅନରେ ସେଇଟା ସ୍ୱତଃସ୍ଫୂର୍ତ୍ତ ଭାବରେ ଆସେ, ତେଣୁ ତା ସାହିତ୍ୟକୁ ବଞ୍ଚେଇ ରଖିବା, ଯେଉଁ ଲେଖା ପରିପ୍ରକାଶ କରେ ତା ମାନେ ଆମର ଯେଉଁ ଓଡ଼ିଆର ଯେଉଁ ଶବ୍ଦ ଆଗରୁ ସବୁ ଥିଲା, ଯେଉଁ ଯାହା ସବୁ ଥିଲା, ଯେମିତି ଢଗଡ଼ମାଳି, ସେସବୁ ଜିନିଷ ଯାହା ବି ହଉ, ଯିଏ ଯେଉଁ ପ୍ରକାର ଲେଖୁ, କିଏ ବହୁତ ଅଳଙ୍କାର ଦେଇ ଲେଖେ, କିଏ ସାଦା ଭାବରେ ଲେଖେ, ମୋର ଲେଖାଟା ଏକଦମ ସାଦା, ମୋର ତା'ପରେ କି କୌଣସି ଆଳଙ୍କାରିକ ଇଏ ନଥାଏ, ମାନେ ମୁଁ କରିପାରେନି। ତ ଯାହା ବି ଆମେ ଲେଖୁଛେ ସାହିତ୍ୟ ବଞ୍ଚି ରହିବ, ସବୁବେଳେ ପାଇଁ ଆମକୁ ସାହିତ୍ୟ ରହିବ, ନୂଆ ଜେନେରେସନରେ ଯିଏ ଆସିବେ ସେମାନେ ବି ଲେଖୁଛନ୍ତି, ତାଙ୍କ ପାଇଁ ବି ବହୁତ ବହୁତ ଆଶୀର୍ବାଦ ଶୁଭେଚ୍ଛା, ସେମାନେ ବି ଆଗକୁ ଯିବେ। ଆମେ ମୋର ନିଜର ମୁଁ ତ ସେମିତି ନିଜକୁ କେବେ ବି ଲେଖକ ଭାବି ମାନେ ଗଣେନି, ସବୁବେଳେ ଭାବେ ବାବାଙ୍କ କୃପାରୁ ମୋ କଲମ ଚାଲୁଛି, ଆଗକୁ ବି ମୋର ଆଉ ଦୁଇଟା ବହି ବାକି ଅଛି ଯେଉଁଟା ଛପିବାକୁ ଯାଉଛି, ତେଣୁ ସାହିତ୍ୟ ସବୁବେଳେ ବଞ୍ଚେଇ ରହିବ। ଆଜ୍ଞା ବହୁତ ଭଲ କଥା ମ୍ୟାଡମ୍, ସହିତ ଆଗକୁ ଆଉ କିଛି ପଚାରି ବୁଝିବ କଥାରେ ନାହିଁ। ଗୋଟେ ବାପା ମା ଡକ୍ଟର ଇଞ୍ଜିନିୟର କଦେ କଳାକାର କି କୋଟିଏରୀ ଗୋଟିଏ ହେଇଥାଏ, ସମସ୍ତେ କେବେ ଗୀତ ଗାଇପାରନ୍ତିନି, ସମସ୍ତେ କେବେ କବିତା ଲେଖିପାରନ୍ତି, ତେଣୁ ଏଇଟା ହଉଛି ଗୋଟେ ଗଡ୍ ଗିଫ୍ଟ ଦେନ୍, ସେଇଟା ଆମେ କେତେ ଦେଖୁଛେ ଦେନ୍ ଆମେ ମଣିଷ ରୂପରେ, ଏଇଟା ଗୋଟେ ଭଗବାନଙ୍କର, କାହାକୁ କୋଟିଏରୀ କି ଗୋଟିଏ ହେଇଥାଏ ତାକୁ ହିଁ ମିଳିଥାଏ। ତ ମ୍ୟାଡମ୍ ଜଣେ ଅଛନ୍ତି ସୁନ୍ଦର ଗୀତ ଗୋଟେ ଗାଇବା, ଆଉ ତାଙ୍କ ତରଫରୁ ମୁଁ କହି ରଖିଛି ମ୍ୟାଡମ୍ଙ୍କୁ ମିଶେଇ 8 ଜଣ ଯାଇକି ଗୀତ ଗାଇଛନ୍ତି, ଦେନ୍ ସେ ବି ରାଇଟର ଜଣେ ସିଙ୍ଗର, ମୋର ମ୍ୟାଡମ୍ଙ୍କୁ ମିଶେଇ 8 ଜଣ ହୁଅନ୍ତେ, ଯାହା ପ୍ଲିଜ ଆପଣଙ୍କୁ ଅନୁରୋଧ ଆପଣଙ୍କ ଗୀତ ଗାଇକି ଶୁଣିବା ପାଇଁ। ହଁ ନିଶ୍ଚୟ, ମୁଁ ପୁରୁଣା ଓଡ଼ିଆ ଗୀତ ଗାଉଛି, ପଦେ ପଦେ ମୁକୁଡ଼ା କୁଟି ବୋଲି ଏଇ ଲଗନେ ମୋ ମନ ବୁଝେ ନା,
मने जगी तुम्हारी बसना आस मते एका एका भल लगे ना एई लगने मो मन बुझे ना मने जगी तुम्हारी बसना आस मते एका एका भल लगे ना बहुत सुंदर कविता टी मैडम करथिले। अच्छा मैडम आपनको जीवन रे सितबल जितल पाठ पढथिले कॉलेज रे सितबल गुरु शिष्य संपर्क केमि थिले एबेकर गुरु शिष्य संपर्क केमि कोन आछ सितबल गुरु शिष्य संपर्क थिले आमे गुरु मानको हमर भक्ति थिला भय थिला माने सम्मान श्रद्धा दुजा जक थिला मानु थिलु एबे टिके बदलि जायछि बोली मु भाबु छी हे परे एई जेनरेशन रे जेमतिकि गुरु तो सेतबेले एकता उठे थिले गुरु शिष्य जेकि एबे देखुलो हां एबे तार रंग माने सेइ जो गुरु शिष्य संपर्क रो रंगटा टिके अलगा हि जाई थैंक यू बाबूजी पुणी बदे फेरिबो लोक माने जेमति पुणी पछु फेरुचन सब जिन सरे से जिन सब पुणी फेरिबो पुणी एई जेनरेशन रो पिला मानकर श्रद्धा सम्मान दुइटा जक रहइबो कारण गुरु शिष्य को नेकि तो आगु को जीवन पिला तो गुरु रो आशीर्वाद पाइले शिक्षा पाइले ही से उपयुक्त मनुष्य टी ही गढ़ी तुले मैडम आप जो कविता टी लिखती आप हजबैंड तो देखु थे पढ़ु थे शुणु थे कमी कौन रिएक्शन था नहीं मोर कह मो हजबैंड मो पिला दुई जन समस्ते समस्ते मत बहुत सपोर्ट कर मोर जो खबर कागज किसी कविता बाहर जाए मोर हजबू था दिल्ली में भुवनेश्वर से पेपर गुड़ा आम पाक घर को आसे मैगजीन भी घर को आसे मो हजबैंड सब जगह कलेक्शन करी पूरा सजाड़ी रखते हैं सब बड़े कहते जे तू आपको एकाठी कर रख जो कविता संकलन कराव से यहाँ कम मैंने बाकी कविता गुड़ा पढ़ी भी से बहुत खुशी हमें कहते तोर तो लेखा पूरा निछक मानने एकदम पूरा परफेक्ट अच्छी कौन किसी बारी बार ना जमी स्टार्ट हवा कथा जमी एंड हवा कथा से बहुत पढ़ापढ़ी करते तेनाली मत से थाए और सब एनकरेज करती लेखि चल आज बहुत भल कथा मैडम रही। अच्छा मैडम आगो केमती लेखा आपण जारी रखिए पूरा से मु जेंती प्रथम रूप है जी मो लेखा केवल श्री साई बाबा आशीर्वाद रे ही मो कलम चली छी तेनो आशीर्वाद निश्चय ठाकुरंकर रहइबो आ मु लेखु थी मैडम आपण तो सोशल मीडिया रे पोस्ट करोंदे से तो बले के फोन करथिबे आपण को लेखाटा देखि बहुत प्रशंसा से तो केमती लागे ये कमेंट दियंतु कि जेउटे कोन आपण को मैडम लेखा देखथिन कि कोन लागे नहीं से तो बहुत भल लगे से तो पुणी थे आग्रह उत्साह आसिकी ना आउ किसी लिखी सब जिते बड़े कौन सोशियाल मीडिया मु पोस्ट करे खबरकगज जो प्रिंट मीडिया बाहरी जाए जो अजणा लोक मानते रिडर मानक पाठकों फोन आसे से बहुत बेस भल लगे चिन्ह लोक तो हाँ कहे भल कि अचिन्ह लोक फोन कल आस बहुत उत्साह आसे आ प्रेरणा मिले कि ना आगे लिखा को हम तो बहुत भल कथा जड़े चेष्टा कले जमी सबकि रखी आम जो चेष्टा कर सबकि मैजिक देन आम भी आम से के देखे केज प्रति विश्वास रहा दरकार जमी गोटे कथार नहीं आम चेषा कर श्रवण कुमार लक्ष्मण दिग्विजय अनेक महापुरुष को कहते ना मुझे कहे सब आपज इमेज निजे गढ़ हंड्रेड परसेंट थे आम देन हंड्रेड रू दे फिफ्टी परसेंट हो पारे देन चेषा दे आ सब सत् मार्ग सब चेष्टा जारी रखि था जहाँकि रईटर मैंने लेखा मध्यम सब जन समाज को सुधारे अवदान जो रही है अतुलनीय अवदान सब रही है कि आम लेखा पढ़वा दरकार कारण मुझे पढ़े विभिन्न कविता जाए देखे गोटे खुशी लगे कि माँ मैंने बाट आगे जाते पाठ पढ़ते नारी मैंने कहुई बहुत क्षेत्र में आगे पढ़ेल तो सब जिनसा सब जारी रही है आगे पचारे कि मैडम। अच्छा मैडम आमर तो जेहतु चैनल सब राइटर मैंने रोचर निज लेखार से किसी पढ़ुंट श्रोता बंधु मान प्लीज आपज लेखार जो लेखा लिखी किसी कहते हैं कविता पाठ करेंगे प्लीज अनुरोध कर आरंभ कल कविता मानते दिल्ली में जो स्टार्ट करी मोर प्रथम लेखा मो बो को लेकिन बो चली 2007 चली कितु से दिल्ली में एका रहा कहीं बापा बाबू कथा बहुत मन पड़ा दिल जन जो अलरेडी से बहुत दिन आगे चली जाइए संसार छाड़ी तो बो को नहीं जो प्रथम लेखे आरंभ कली से कविता ये बही में मोर सहर संपर्क में गोटे स्थान पाई मुझा पढ़ी कवित नाँ है बो आज आसी
ସେଦିନ ଆକ୍ଚୁଆଲି ମୁଁ ସେ କବିତା ପଢ଼ିବା ପୂର୍ବରୁ ଟିକେ ସେ କବିତା ଉପରେ କହୁଛି, ସେଦିନ ଏମିତି କାମ କରିକି ମୁଁ ଯାଇକି ଟିକେ ଶୋଇଯାଇଛି କି ଜଷ୍ଟ ବିଛଣାରେ ପଡ଼ିଯାଇଛି, ସେତେବେଳେ ମୋର କାହିଁକି କବିତା ଲେଖାଟା ପାଞ୍ଚ ସାତ ଦିନ ପର୍ଯ୍ୟନ୍ତ କିଛି ହେଇନଥିଲା, କାରଣ ମୁଁ ପ୍ରତିଦିନ କିଛି ନା କିଛି ଲେଖୁଥିଲି, ମନେ ମନେ ରୋଷେଇ କଲାବେଳେ ଭାବୁଥିଲି କାହିଁକି କବିତା କିଛି ଲେଖିପାରୁନି, ପାଞ୍ଚ ଦିନ ହେଇଗଲାଣି କାହିଁ ଲେଖିନି ନୂଆ ଜିନିଷ, ଏଇଆ ଭାବିକି ଯାଇକି ମୁଁ ଟିକେ ଶୋଇପଡ଼ିଛି, ଛାଇ ନିଦ ହେଇଛି, ଲାଗିଲା ବୋଉ ଯେମିତି ଆସି ମୋ ମୁଣ୍ଡ ପାଖରେ ବସିଛି, ହଠାତ୍ କରି ଲାଗିଲାର ବୋଉର ପ୍ରେଜେନ୍ସ, ତାପରେ ଉଠି ପଡ଼ିଲି, ଉଠି ପଡ଼ିକି ମୁଁ ଏଇ କବିତାଟି ଲେଖିଥିଲି, ସେଇ ଗୋଟାକ ମୁଁ ଆଜି ପଢ଼ିବି ଆପଣମାନଙ୍କ ପାଇଁ। କବିତାର ନାଁ ହେଲା ବୋଉ ଆଜି ଆସିଥିଲା। ବୋଉ ଆଜି ଆସିଥିଲା ଦୀପହର ଛାଇ ନିଦରେ, ବୋଧ ହୁଏ ବୁଝିବାକୁ ଦୁଃଖ ସୁଖ ମୋର। ବୋଉ ଆଜି ଆସିଥିଲା ଦୀପହର ଛାଇ ନିଦରେ, ବୋଧ ହୁଏ ବୁଝିବାକୁ ଦୁଃଖ ସୁଖ ମୋର। ଏମିତି ବି ଆଜି ପ୍ରଥମ ଥର ନୁହେଁ ସେ ଆସୁଥିଲା ପ୍ରାୟ, ଏମିତି ବି ଆଜି ପ୍ରଥମ ଥର ନୁହେଁ ସେ ଆସୁଥିଲା ପ୍ରାୟ, କେବେ ଡହ ଡହ ଖରାବେଳେ ଦେଖିବାକୁ ମୁଁ ଛତା ନେଇଛି କି ନାହିଁ, କେବେ ଡହ ଡହ ଖରାବେଳେ ଦେଖିବାକୁ ମୁଁ ଛତା ନେଇଛି କି ନାହିଁ, କେବେ ପୁଣି ଆଷାଢ଼ର ବର୍ଷାରେ ଦେଖିବାକୁ ମୁଁ ରାସ୍ତାରେ ଭିଜି ଯାଇଛି କି ନାହିଁ, ଆଉ କୁଶ ମାସ ହାଡ଼ଭଙ୍ଗା ଶୀତରେ ଦେଖିବାକୁ ଦେହରେ ଚାଦର ଢାଙ୍କିଛି କି ନାହିଁ, ସକାଳ ମାଣବସା ଗୁରୁବାରେ ଦେଖିବାକୁ ଦୁଆରେ ଝୋଟି ପଡ଼ିଛି କି ନାହିଁ, ଆଉ କୁଶଭଙ୍ଗା ହାଡ଼ଭଙ୍ଗା ଶୀତରେ ଦେଖିବାକୁ ଦେହରେ ଚାଦର ଢାଙ୍କିଛି କି ନାହିଁ, ସକାଳ ମାଣବସା ଗୁରୁବାରେ ଦେଖିବାକୁ ଦୁଆରେ ଝୋଟି ପଡ଼ିଛି କି ନାହିଁ। ଏମିତି ବି ସେ ଆସୁଥିଲା ସବୁ ପୁଣ୍ୟ ପର୍ବରେ, ଯାହା ନୀତି ନିୟମ ପିଠାପଣା ଶିଖାଇଥିଲା ମୁଁ କରୁଛି କି ନାହିଁ। ଏମିତି ବି ସେ ଆସୁଥିଲା ସବୁ ପୁଣ୍ୟ ପର୍ବରେ, ଯାହା ନୀତି ନିୟମ ପିଠାପଣା ଶିଖାଇଥିଲା ମୁଁ କରୁଛି କି ନାହିଁ। ସେ ବି ଛାଇ ହୋଇଯାଇଛି ମୋ ଛାଇ ପରି, ଲାଖି ରହିଛି ମୋ ସାଙ୍ଗେ ସାଙ୍ଗେ। ସେ ବି ଛାଇ ହୋଇଯାଇଛି ମୋ ଛାଇ ପରି, ଲାଖି ରହିଛି ମୋ ସାଙ୍ଗେ ସାଙ୍ଗେ। ଅକାଳେ ସକାଳେ ପଚାରି ଦେଉଛି ଭଲ ମନ୍ଦ, ଅକାଳେ ସକାଳେ ପଚାରି ଦେଉଛି ଭଲ ମନ୍ଦ, କିନ୍ତୁ ପାଖ ଛାଡ଼ୁ ନାହିଁ। ତେବେ ଆଜି କାହିଁ ଅବେଳରେ ଆସିଥିଲା, ସାତ ସିନ୍ଧୁ ତେର ନଈ ଡେଇଁ, କଣ ମୋର କଲମରେ ଶବ୍ଦ ଭରି ଦେଇ, କବିତାଟିଏ ହୋଇ ବହିଯିବା ପାଇଁ। ତ ବହୁତ ଭଲ କବିତାଟି ଥିଲା ଗୋଟେ ମାଙ୍କ ଉପରେ, ତ ଏ ମା ଉପରେ କେତେବେଳେ କିଏ ଲେଖିଦିଅନ୍ତି ସେଇଟା କିଛି କହିପାରିବେନି, ମା ହିଁ ସବୁବେଳେ ପାଇଁ ମୁଁ କହି ରଖୁଛି, ବାପା ଯଦି ଘର ଯେମିତି ଛତା ହେଇଥାଏ, ମା ହିଁ ଘରର ମୁରବୀ ହେଇଥାଏ, କାରଣ ଏଇ ହଉଛନ୍ତି ଆମର ଶିକ୍ଷା। ମୁଁ କହିଛି ଆପଣ ଏମିତି ବ୍ୟବହାର ଦେଖନ୍ତୁ, ଯେତେ ବଡ ଅଫିସର ହେଇଥାନ୍ତି ନା କାହିଁକି, ଯଦି ବ୍ୟବହାର ନାହିଁ ଆପଣ ସେ ଅଫିସର ହବାର କିଛି ମତଲବ ନାହିଁ, କାରଣ ପାଠ ସବୁବେଳେ ପାଇଁ ଶିଖେଇଥାଏ, ନର୍ମଦା ବିନର୍ମା ଭାବ ଏସବୁ ଜିନିଷ ରହିଲେ ଆପଣ ଅବଶ୍ୟ ଟପ୍ ଲେଭେଲରେ ପହଞ୍ଚି ପାରିବେ। ଆଚ୍ଛା ମ୍ୟାଡମ୍, ଆପଣଙ୍କର ଆଉ କଣ କିଛି ପଢିବା ପାଇଁ ଚାହୁଁଛନ୍ତି କି? ହଁ, ମୁଁ ଆଉ ଗୋଟେ କବିତା ପଢିବି, ଯେମିତି ମୋର ସହର ବଦଳି ଯାଇଥିଲା, ମୁଁ ଓଡ଼ିଶା ଛାଡ଼ିକି ଦିଲ୍ଲୀ ପଳେଇଥିଲି, ସାତ ବର୍ଷ ସେଠି ରହି ସେଇଠି ମୋର କବିତା ଲେଖା ଆରମ୍ଭ ହେଇଥିଲା। ଏଇ ଯେଉଁ କବିତାଟି ମୁଁ ପଢିବି ସେଇଟା ମୋ ବହିର ବି ନାଁ ସହର ସମ୍ପର୍କ, ସେୟାକୁ ନେଇକି ମୁଁ ଯୋଉଟା ଲେଖିଛି ସେଇ କବିତାଟି ପଢୁଛି, ସହର ସମ୍ପର୍କ, ସହର ଓ ସମ୍ପର୍କ। ବଦଳୁଥିଲା ଘର ବଦଳୁଥିଲା ସହର, ବଦଳୁଥିଲା ଘର ବଦଳୁଥିଲା ସହର, ଚାକିରି ବଦଳି ସାଙ୍ଗେ ସାଙ୍ଗେ ଭଲ ଲାଗୁଥିଲା କିଛି ନୂଆ ସହର କିଛି ନୂଆ ଘର, ଚାକିରି ବଦଳି ସାଙ୍ଗେ ସାଙ୍ଗେ ଭଲ ଲାଗୁଥିଲା କିଛି ନୂଆ ସହର କିଛି ନୂଆ ଘର। ରୁଟିନ୍ ବନ୍ଧା ଜୀବନରେ ପୁରୁଣା ସହର ଚାଲିଯାଉଥିଲା ପଛଧାଡ଼ିକୁ ସ୍ମୃତିପଟରେ, ରୁଟିନ୍ ବନ୍ଧା ଜୀବନରେ ପୁରୁଣା ସହର ଚାଲିଯାଉଥିଲା ପଛଧାଡ଼ିକୁ ସ୍ମୃତିପଟରେ, ସହର ସାଙ୍ଗେ ବଦଳୁଥିଲା ସମ୍ପର୍କ କିଛି ନୂଆ ସମ୍ପର୍କ ଯୋଡ଼ି ହୋଇଗଲେ କିଛି ସମ୍ପର୍କ ଛାଡ଼ି ହୋଇଗଲେ, ସହର ସାଙ୍ଗେ ବଦଳୁଥିଲା ସମ୍ପର୍କ କିଛି ନୂଆ ସମ୍ପର୍କ ଯୋଡ଼ି ହୋଇଗଲେ କିଛି ସମ୍ପର୍କ ଛାଡ଼ି ହୋଇଗଲେ ଆଉ କିଛି ଦୁର୍ବଳ ହୋଇଗଲେ, ତଥାପି ଗଢ଼ି ଚାଲିଥିଲା ଜୀବନ ଆଗକୁ ତା ସାଙ୍ଗେ ସହର ଓ ସମ୍ପର୍କ ବି, ତଥାପି ଗଢ଼ି ଚାଲିଥିଲା ଜୀବନ ଆଗକୁ ତା ସାଙ୍ଗେ ସହର ଓ ସମ୍ପର୍କ ବି, ଭୁଲି ହୋଇନଥିଲା କିଛି ସହରକୁ ଭୁଲି ହୋଇନଥିଲା କିଛି ସମ୍ପର୍କକୁ, ଭୁଲି ହୋଇନଥିଲା କିଛି ସହରକୁ ଭୁଲି ହୋଇନଥିଲା କିଛି ସମ୍ପର୍କକୁ, ଖାଲି ଯାହା ସମୟ ସାଙ୍ଗେ ବଦଳିଥିଲା କିଛି ସହରର ରଙ୍ଗ ବଦଳିଥିଲା କିଛି ସମ୍ପର୍କର ରଙ୍ଗ, ଖାଲି ଯାହା ସମୟ ସାଙ୍ଗେ ବଦଳିଥିଲା କିଛି ସହରର ରଙ୍ଗ ବଦଳିଥିଲା କିଛି ସମ୍ପର୍କର ରଙ୍ଗ, ପଛକୁ ଫେରି ଚାହିଁଲା ବେଳେ ଦିଶୁଥିଲା କିଛି ସହର ଓ କିଛି ସମ୍ପର୍କ ଖାଲି ଯାହା ଦୁଆ ଦୁଆଳିଆ, ପଛକୁ ଫେରି ଚାହିଁଲା ବେଳେ ଦିଶୁଥିଲା କିଛି ସହର ଓ କିଛି ସମ୍ପର୍କ ଖାଲି ଯାହା ଦୁଆ ଦୁଆଳିଆ। ବହୁତ ସୁନ୍ଦର କବିତାଟି ମ୍ୟାଡମ୍ କରିଥିଲେ। ଆଚ୍ଛା ମ୍ୟାଡମ୍, ଆପଣଙ୍କର ଯୋଉ ଫେସବୁକ୍ରେ ଯୋଉ ସାଙ୍ଗସାଥୀ ଅଛନ୍ତି କବି ସାଙ୍ଗସାଥୀ, ତାଙ୍କୁ ଆପଣ କଣ ମେସେଜ ଦେବା ପାଇଁ ଚାହିଁବେ, କଣ ଆପଣଙ୍କ କବି ପରିବାର ସାଙ୍ଗସାଥୀ କଣ କହିବେ? ଫେସବୁକ୍ ଆଉ ଯାହା ବି ସୋସିଆଲ ମିଡିଆ ଅଛି, ମୁଁ ଭାବୁଛି ତାର ମାନେ ଭଲ ସାଇଡ଼ଟା ଆମେ ଯଦି ଦେଖିବା, ବହୁତ ଜଣ କୁହନ୍ତି କି ସୋସିଆଲ ମିଡିଆ ନଷ୍ଟ କରିଦେଉଛି ମଣିଷ, ମୋତେ କାହିଁ ଲାଗେନି ସେମିତି କିଛି ତାର ମାନେ ନେଗେଟିଭ ଜିନିଷ ଅଛି,
ତାକୁ ଯଦି ଆମେ ଠିକ ଭାବରେ ଉପଯୋଗ କରିବା, ଯେମିତିକି ଗୋଟେ ଗପ ଲେଖିବା, କବିତା ଲେଖିବା, ଆଜି ହିଁ ମୁଁ ଗୋଟେ ଛୋଟ ଗପଟେ ଲେଖିଛି। ଗପ ମାନେ ମୁଁ ସବୁ ରିଏଲିଟି ଜିନିଷ ଲେଖେ, ଚଢ଼େଇ ଗୁଡ଼ା ରଖିଥିଲି ତାକୁ ସବୁ ଛାଡ଼ିଦେଲି, ଉଡ଼େଇଦେଲି, ସେଇଆକୁ ନେଇ ମୁଁ ଆଜି ଗୋଟେ ଲେଖିଛି। କେତେ ଜଣ ଲେଖିକି ବି ସେ ଉପରେ ସେମାନେ ତାଙ୍କ ମତ ବି ଦେଲେଣି। ତେଣୁ ସୋସିଆଲ ମିଡ଼ିଆ, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ଯୋଉ ଯାହା ବି ମିଡ଼ିଆ ଅଛି, ତାକୁ ଠିକ ଭାବରେ ୟୁଜ୍ କଲେ ଆମେ ତାର ବହୁତ ମାନେ ଭଲ ପଜିଟିଭ ଜିନିଷ ପାଇପାରିବା। ତାକୁ ଆମେ ରାଇଟର ମାନେ ରାଇଟିଂ ପ୍ଲାଟଫର୍ମରେ ୟୁଜ୍ କରିପାରିବା, ଯେକୌଣସି ଜିନିଷ ହଉ, ଭିଡ଼ିଓ କରିକି, ଫଟୋଗ୍ରାଫି, ଭିଡ଼ିଓ, ସବୁ ଜିନିଷ ଆମର ଯାହା ଟ୍ୟାଲେଣ୍ଟ ଅଛି ତାକୁ ଆମେ ସେଇ ମାଧ୍ୟମରେ ପ୍ରକାଶ କରିକି ନିଜର ଗୋଟେ ମାନେ ଫ୍ୟାନ୍ ଫଲୋଇଂ ବି ବାହାରି ପଡ଼ିବ। ସେଇଥିରୁ ଆଉ କିଛି ଲୋକ ବି ମାନେ ଏନକରେଜ ହେବେ ସେଇ କାମ କରିବା ପାଇଁ, ତାକୁ ଆମେ ଭଲ ଭାବରେ ୟୁଜ୍ କରିପାରିବା। ତ ବହୁତ ଭଲ କଥା ମ୍ୟାଡମ୍ କହିଛନ୍ତି। ମ୍ୟାଡମ୍ଙ୍କର ତ ଅନେକ ସାରା ବହି ବାହାରିଛି, ଆଗକୁ ବି ବାହାରିବ, ସେ ବହି ତ ଆମେ ଦେଖିବାକୁ ଚ୍ୟାନେଲରେ ତ ସେଟା ଦେଖାଯିବ ବା ମ୍ୟାଡମ୍ଙ୍କ ବିଷୟରେ କୁହାଯିବ ସେ ବହିର କଣ ମତଲବ ରହିଛି। ତ ମ୍ୟାଡମ୍ ଏମିତି ଆଗକୁ ଯୋଉ ପ୍ରୟାସ ଜାରି ରଖିଛନ୍ତି, ଏଇ ଲେଖା କ୍ଷେତ୍ରକୁ ଅବଦାନ ଦେଇଛନ୍ତି ବା ଆଗକୁ ବାହାରିଛନ୍ତି, ତ ବହୁତ ସାରା ସୁନ୍ଦର ସୁନ୍ଦର କାହାଣୀ ଲେଖନ୍ତୁ ବା ଆମ ୟୁଥ ମାନଙ୍କୁ ଭେଟି ଦିଅନ୍ତୁ, ତାଙ୍କର ଯୋଉ ଚେଷ୍ଟା ପ୍ରୟାସ ଜାରି ରହିଛି। ଆଚ୍ଛା ମ୍ୟାଡମ୍, ଲାଷ୍ଟ ଯିବା ପୂର୍ବରୁ ଆଉ କିଛି କଣ କହିବାକୁ ଚାହିଁବେ? ଜୀବନରେ ଲେଖା କିନ୍ତୁ ଜାରି ରଖିବେ ଆପଣଙ୍କ ପରେ? ନାଇଁ, ଲେଖା ତ ନିଶ୍ଚୟ ଜାରି ରଖିବି। ଆଉ ସମସ୍ତଙ୍କୁ ଏଇଆ କହିବି ଯେ ଯେମିତି ଆମର ସାହିତ୍ୟ ବଞ୍ଚି ରହୁ, ସେଥିରେ ସମସ୍ତଙ୍କର ଅବଦାନ ରହିବ, ସାହିତ୍ୟ ଯେମିତି ବଞ୍ଚି ରହିବ ସେଥିପାଇଁ ସବୁ ଓଡ଼ିଆ ଆମେମାନେ ଲାଗିବା ସେଥିପାଇଁ। ଆଜ୍ଞା, ତ ବହୁତ ଭଲ କଥା ସାହିତ୍ୟ କେମିତି ଅବସର, ସାହିତ୍ୟ କେବଳ ଆମର ଓଡ଼ିଶାରେ ନୁହେଁ ବାହାରେ ବି ସାହିତ୍ୟ ସବୁବେଳ ପାଇଁ ଚାଲିଛି, ସାହିତ୍ୟରେ ଲେଖା, କାରଣ ଆମେ ଗର୍ବ କରିବା କୁହାଯାଇଛି ଇଂଲିଶ ଆଉ ଓଡ଼ିଆ ଭିତରେ କଣ ଫରକ ରହିଛି। ସମସ୍ତେ କହନ୍ତି ଓଡ଼ିଆ କହିଲେ ଖରାପ ଲାଗେ ନା, ଦେନ୍ ଆମେ ଓଡ଼ିଆକୁ ଓଡ଼ିଆରେ କହିବା, ଇଂଲିଶକୁ ଇଂଲିଶ କହିବା, ସେଇଟା ଆମର ଯେମିତି ରହିଛି ଆମ ଓଡ଼ିଆ ବି ସେମିତି ରହିଛି, କାରଣ ଓଡ଼ିଶାରୁ ହିଁ ସବୁ ନେଇକି ବାହାର ଷ୍ଟେଟରେ ଲଗେଇଛନ୍ତି। ଯେତେବେଳେ ଆପଣ ଇତିହାସ ନଉଛନ୍ତି ସବୁ ଓଡ଼ିଶାରୁ ହିଁ ନେଇଛନ୍ତି, ଆମ ଓଡ଼ିଆ ବୋଲି କାହିଁ କହିବା? ଆମକୁ ଓଡ଼ିଆ ଦେଲେ ଆମକୁ ଛୋଟ ହୋଇଯିବା? ଆମେ ଗୋଟେ ଭଲ ଚାକିରି କରିଥିବା ସେଠି ଓଡ଼ିଆ ଯଦି କହିବା ନା, ସେଠି ଇଂଲିଶ ଦରକାର ହେଉଛି ଦେନ୍ ଇଂଲିଶ କହିବା, କିନ୍ତୁ ଆମ ଓଡ଼ିଆ ଓଡ଼ିଆ କଥା ସବୁବେଳେ ପାଇଁ କହିବା, କାରଣ ଓଡ଼ିଆରେ ବହୁତ ସାରା ଜିନିଷ ସବୁବେଳେ ପାଇଁ ରହିଛି, ଆପଣ ପଶିଲେ ହିଁ ଜାଣିପାରିବେ ଆଉ ସେ ଜିନିଷ ପଢ଼ିଲେ ଯୋଉ ରାଇଟର ମାନେ ଅନେକ ସାରା ଶିକ୍ଷା ପାଇପାରିବେ। ଆଚ୍ଛା ମ୍ୟାଡମ୍, ଆପଣଙ୍କ ସମୟ ଆମେ ପାଇକି ଏତିକି ଧନ୍ୟମନ କଲୁ, ଆପଣଙ୍କ ଯୋଉ ଲେଖା ଜାରି ରଖିଛନ୍ତି ଅତୁଳନୀୟ, ଏମିତି ଲେଖା ଜାରି ରଖିଥାନ୍ତି।